3 ଦିନ ପରେ ସାତଟି ଶବ ତଳୁ ମିଳିଲା ଜୀବିତ ଭାଇ। ମୃତ୍ୟୁ ସହ ଲଢ଼ି ଶବ ତଳୁ ବାହାରିଛି ଜୀବନ ନେଇ ଭାଇ। ଏହା ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟଚକିତ, କାରଣ ମୃତ ଭାବି ଶବ ସହ ଫୋପାଡ଼ି ଦିଆଯାଇଥିଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ରେଳ ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଆଉ ଏହି ଦୁର୍ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ଦରଦଭରା କାହାଣୀ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଏଥିମଧ୍ୟରୁ ଗୋଟିଏ କାହାଣୀ ହେଉଛି 10 ବର୍ଷୀୟ ଜଣେ ଶିଶୁର, ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚିଯାଇଛି। ବାଲେଶ୍ୱର ଭୋଗରାଇର ଏହି 10 ବର୍ଷର ବାଳକ ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ସାତ ଗୋଟି ଶବ ତଳେ ଫସି ରହିଥିଲା। ତାର ମୁଣ୍ଡ ଓ ମୁହଁରେ ବହୁତ କ୍ଷତଚିହ୍ନ ରହିଛି। ଶନିବାର ଗ୍ରାମବାସୀଙ୍କ ସାହାଯ୍ୟରେ ତାର ବଡ଼ ଭାଇ ତାକୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲା। ପଞ୍ଚମ କ୍ଲାସରେ ପଢୁଥିବା ଏହି ବାଳକର ନାମ ହେଉଛି ଦେବାଶିଷ ଓ ସେ ଏବେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛି। ଶୁକ୍ରବାର ସେ କରମଣ୍ଡଳ ଏକ୍ସପ୍ରେସରେ ନିଜ ପରିବାର ସଦସ୍ୟଙ୍କ ସହ ଭଦ୍ରକ ଯାଉଥିଲା। ତେବେ ଦେବାଶିଷ କହିଛି କି, ମୋ ବାପା ଭଦ୍ରକ ଯିବା ଲାଗି କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ ବୁକ୍ କରାଇଥିଲେ। ସେଠାରେ କକା ଓ ଖୁଡ଼ି ଆମକୁ ନେବାକୁ ଅପେକ୍ଷା କରି ରହିଥିଲେ। ସେଠାରୁ ଆମେ ପୁରୀ ଯିବାକୁ ଯୋଜନା କରିଥିଲୁ। ମୋ ବାପା, ମା, ବଡ଼ ଭାଇ ସମସ୍ତେ ଏହି ଟ୍ରେନ୍ରେ ଯାତ୍ରା କରୁଥିଲେ। କିନ୍ତୁ ଟ୍ରେନ୍ ଦୁର୍ଘଟଣା ହେବା ପୂର୍ବରୁ ମୁଁ ମୋ ମାଆଙ୍କ କୋଳରେ ବସିଥିଲି। ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା ଓ ବଡ଼ ଜୋରରେ ଧକ୍କା ଲାଗିଲା। ଏହାପରେ ଚାରିଆଡ଼େ ଅନ୍ଧାର ହୋଇଗଲା। ମୋର ଚେତା ବୁଡ଼ି ଯାଇଥିଲା। ଆଉ ଯେତେବେଳେ ମୋ ଚେତା ଫେରିଲା ଓ ମୁଁ ଆଖି ଖୋଲିଲି, ସେତେବେଳେ ମୁଁ ନିଜକୁ ଶବ ଭିତରେ ଫସି ରହିଥିବା ଦେଖିବାକୁ ପାଇଲି। ମୋର ବଡ଼ ଭାଇ ସୁଭାଶିଷ, ଯିଏକି ଦଶମ ଶ୍ରେଣୀରେ ପଢ଼େ, ସେ ଅନ୍ଧାରରେ 2 ଦିନ ଧରି ଖୋଜି ଖୋଜି ଶେଷରେ ମୋତେ ଉଦ୍ଧାର କରିଥିଲା। Bureau report, Odisha Bhaskar.